नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं ऊर्ध्वतिर्यक अबाकसर्गो रुद्रसर्गस्तथैव च अर्धनारीनर स्याथ अतः स्वायंभुवो मनुः शतरूपा च जास्त्रीणाम् आद्या प्रकृतिरुत्तमा सन्तानो धर्मपत्नीनां कर्दमस्य प्रजापतेः अवतारो भगवतः कपिलस्य महात्मनः देवहूत्याश्च संवाद कपिलेन च धीमता। श्रील श्रीपाद सूत गोस्वामी नमिषारण्यरे शनकादि मुनि ऋषि मानंकु कहुछन्ति कपिल देवहूति संवाद। भगवान कपिल जननी देवहूतिंकु जो दिव्य ज्ञान समूह प्रदान करिछन्ते जगत कल्याण उद्देश्य रे एवं कपिलंकर महोपदेश प्राप्त है तत्कालीन मुनि ऋषि ब्रह्मर्षि राजर्षि गण साधन पथरे ईश्वर प्राप्ति पथरे यथेष्ट मार्ग र संधान पाइछन्ते। ए महनीय गाथा श्रीमद भागवतंकर तृतीय स्कंधरे आलोचना करुछन्ते सुत गोस्वामी शनकादि मुनि मानंक सम्मुखरे। प्रसंग क्रमे सुत कहिले मुनिगण अति निकटरे घटी जाइथिबा महाभारत युद्ध विषय रे आपण माने अवगत अछन्ते। ए घटना तले भागवत कुहा होजे सुत शनक प्रभृति के कहुछन्ते तार अल्प दिन पूर्वरु महाभारत युद्ध होइछि। महाभारत युद्ध घटीगला तार खूब कम दिन पर भगवान चिंता कले जे आमर कार्य सरीगला जो उद्देश्य आम पृथ्वी की अवतीर्ण ही आसीलु से कार्य सरला बर्तमान फेरी जावा कथा धर्म स्थापन हो गला दुष्ट दुराचार मैंने निर्मूल हो गले न्यायवान यत्नशील प्रजावत्सल साधु और धर्मपरायण युधिष्ठिर अभिषिक्त हले आम किसी करार ना प्राय सरी अनेक नूतन नूतन धर्म मध्य स्थापित हो एथर आम फेरी जावा कथा। ये गोटे चिंता भगवान मनरे स्पर्श कला आम आम शक्ति जो विशाल जदुवाहिनी गठन करूँ ये जदुवाहिनी एम अति बलशाली आम कृपा बल परम बलशाली कराही कहीं अति दुष्ट दुराचार राक्षस तुल्य अधार्मिक अन्यायी राजा मान विरुद्ध प्रयोग करने जो महाशक्ति आम निर्माण करूँ जदुवाहिनी आम छड़ा या किए नियंत्रण करें जदि स्वधाम को प्रत्यावर्तन करूँ एम रही जाती एम तो पुणी आउ थे अल्प दिन भितर जगत रे अन्याय अधर्म प्रसार करदे दुष्ट दुराचार हो परंपरा क्रमे आम साथी ये समस्त को नहींगले काम दुटे। भगवान विश्व निमंते केड़े कठोर हो पारती निजर हाथ तैयारी करथिबा बाहिनी निजर पुत्र नाती प्रभृति नहीं कि जहाँ को निर्माण करथिले जो माने एकांत विश्वास जो माने एकांत प्रिय ताहले जन्म मृत्युटा संसार रे कौन किछ नुह आम सिना गोटे भाड़ी बसचे चिंता करी बसचे एकड़े कथा हाला एकड़े कथा हाला बोली कौन अच्छी आ तो भ्रुक्षेप करू ना भगवान कथा छाड़ू महात्मा महापुरुष मैंने भ्रुक्षेप करू ना
କଣ କ୍ଷତି ହେଇଗଲା? ଆରେ ମରିଗଲା ଜଣେ ଲୋକ ବୋଲେ କଣ କ୍ଷତି ହେଲା? ଏଟା ତ ସ୍ୱାଭାବିକ, ସୂର୍ଯ୍ୟ ଅସ୍ତ ହେଇଗଲା, କଣ ଭାସିଗଲା ତାର? ଆଉ ତ ସବୁଦିନିଆ କଥା, ଜନ୍ମ ମୃତ୍ୟୁ ତ ସବୁଦିନିଆ କଥା, କାହିଁକି ଏତେ ଚିନ୍ତା କରିବୁ ଉତ୍ସ ଏଇଟାକୁ? ଏଇ ଭୟ ତ ତୁମକୁ ସବୁଠି କ୍ଷତି କରି ପକାଉଛି, ଏ ମୃତ୍ୟୁ ଭୟ ହିଁ ତୁମକୁ ଅଧର୍ମ ଅଧର୍ମ ମାର୍ଗରେ ବେଶୀ ଟାଣି ନେଉଛି। ଏଟାକୁ ଭୟ କ'ଣ? ଏତେ ଭୟ କରିବାର କ'ଣ ଅଛି ଏଇଟାକୁ? ହଁ, କଷ୍ଟ ଯନ୍ତ୍ରଣା ଦୁଃଖ ଏଗୁଡ଼ାକୁ ସିନା ଭୟ କରିବ, ମୃତ୍ୟୁକୁ ଭୟ କ'ଣ? ଏଟା ତ ଅନିର୍ବାର୍ଯ୍ୟ। ଧ୍ରୁବସ୍ୟ ମୃତ୍ୟୁ ଜାତସ୍ୟ ହି ସର୍ବଥା, ବୃତ୍ରାସୁର କହୁଛି, ଅସୁରଟେ କହୁଛି, ଏଇଟା ତ ସର୍ବଥା ଅଛି। ପ୍ରତିକାର ତତ୍ର ନ ଦୃଶ୍ୟତେ ଯଥା, ତାର ପ୍ରତିକାରର ତ ବାଟ ନାହିଁ। ଯେମିତି ସେଠି କହିଲେ ଅପରିହାର୍ଯ୍ୟ, ଗୀତାରେ କହିଲେ ମୃତ୍ୟୁଟା ଅପରିହାର୍ଯ୍ୟ, ତାକୁ କେଉଁ ବାଟ ହେଲେ ପରିହାର କରିପାରିବନି। ସେମିତି ବୃତ୍ତାସୁର କହୁଛି କେଉଁ ବାଟ ହେଲେ ତାର ପ୍ରତିକାର କରିପାରିବନି। ଅଛି କି ପ୍ରତିକାର କିଛି ମୃତ୍ୟୁର? ଅଥଚ ତା ପ୍ରତି ଆମର ଏତେ ଭୟ। ଏ ଭଗବାନ ସମସ୍ତ ବଂଶକୁ ସ୍ୱହସ୍ତରେ ସୁନ୍ଦର ଭାବରେ ନିପାତ କରିଦେଉଛନ୍ତି। ତାର ଅଳ୍ପ ଦିନ ପରେ ଯେଉଁଦିନ ଭଗବାନ ଗଲେ ସେଦିନ କଳିକାଳ ଆସିଲା। କଳିକାଳି ଆସିବାରୁ ଚତୁଷ୍ପାର୍ଶ୍ୱରେ ତାର ଯେଉଁ ହ୍ୟୁମିଡ଼ିଟି ଦେଖାଗଲା କଳିକାଳର, ସେଥିରେ ଭୀତତ୍ରସ୍ତ ହୋଇଗଲେ ମୁନି ଋଷିମାନେ। ନୈମିଷାରଣ୍ୟରେ ଗୋଟେ ମହାଯଜ୍ଞ କଲେ, ସୁତ ସେଠି ପହଞ୍ଚିଗଲେ। ଏ କଥା କହୁଛନ୍ତି ତ ଭାଗବତ କଥା ଆଉ କ'ଣ ନାଇଁ କି? ଅବଶ୍ୟ ଏ ଭିତରେ ଆଉ ଗୋଟେ ଘଟଣା ଘଟିଯାଇଛି। ଭଗବାନ ଯିବା ପରେ ପରୀକ୍ଷିତଙ୍କୁ ଅଭିଶାପ ହେଇଛି, ଏବଂ ପରୀକ୍ଷିତ ହିଁ ଭାଗବତକୁ ପ୍ରଥମେ ଶୁଣିଛନ୍ତି, ତାର ଅଳ୍ପ ଦିନ ପରେ ସୁତ କହୁଛନ୍ତି। ତେଣୁ ମହାଭାରତ ପରେ ବେଶୀ ଦିନ ବିତିନି, ଏ 200-300 ବର୍ଷ ଏମିତି ହେଇଯିବ କ'ଣ? ସୌନକ ପ୍ରଭୃତି ମୁନିମାନଙ୍କ ଆଗରେ ସୁତ କହୁଛନ୍ତି। ଏ ନିକଟରେ ଯେଉଁ ମହାଭାରତ ଯୁଦ୍ଧ ଘଟିଯାଇଛି, ଆପଣମାନେ ଆଉ ସୁନ୍ଦର ଭାବରେ ଜାଣିଥିବେ, ମନେଥିବ, ଗୋଟେ ଅଦ୍ଭୁତ ଘଟଣା ସେଠି ଘଟିଥିଲା। ଜଣେ ଅଦ୍ଭୁତ ବ୍ୟକ୍ତି ମଧ୍ୟ ସେଠି ଥିଲେ, ମନୁଷ୍ୟ ଲୋକରେ ଜଣେ ଅମାନବ ବା ଅତିମାନବ, ନାଇଁ କି? ମନୁଷ୍ୟ ଲୋକରେ ଜଣେ ଅତିମାନବ, ତାଙ୍କର ଚରିତ୍ର ଗୁଡ଼ାକ ସବୁ ଅତିମାନବ ଭଳିଆ। ସେ ହେଉଛନ୍ତି ପିତାମହ ଭୀଷ୍ମ। ସେ କ'ଣ ପ୍ରକୃତରେ ମନୁଷ୍ୟ କି? ଅଷ୍ଟବସୁମାନଙ୍କ ଭିତରୁ ଜଣେ, ସେ ସବୁ ସୁଦୃଢ଼, ସବୁ ବସୁମାନେ ଚାଲିଗଲେ, ଗଙ୍ଗାଙ୍କ ପେଟରେ ଜନ୍ମ ହେଇକିରି ଗଙ୍ଗା 7ଟି ଯାକ ସନ୍ତାନକୁ ଜନ୍ମ କରି ତାଙ୍କୁ ସାଙ୍ଗେ ସାଙ୍ଗେ ପୁଷ୍କରିଣୀ ଭିତରକୁ, ଗଙ୍ଗା ଜଳ ଭିତରକୁ ନିକ୍ଷେପ କରି ରୂପଧାରିଣୀ ଶାନ୍ତନୁପତ୍ନୀ ଗଙ୍ଗା, 6ଟି ଯାକ 7ଟି ଯାକ ଦ୍ରୋଣକୁ, ଏଟା ତ ମର୍ତ୍ତ୍ୟର ଜୀବ ନୁହନ୍ତି, ଅଭିଶାପ ପାଇକିରି ଆସିବାକୁ ହେଉଛି। ତେଣୁ ଯଦି ଆମେ ଯିବୁ ଭୂମିକି ଛୁଇଁଦେବୁ ପଳେଇ ଆସିବୁ, କିଏ ସେଇ କାମ କରିପାରିବ? କେବଳ ଗଙ୍ଗା କରିପାରିବେ। ଗଙ୍ଗା ଦେଖିଲେ ଯେ ଆମର ଗର୍ଭ ସଞ୍ଚାର କରି ବସୁମାନଙ୍କୁ ଆମ ଗର୍ଭରେ ଜାତ କରିବା ପାଇଁ ଯୋଗ୍ୟ ଲୋକ କିଏ ଅଛି? ହ ଜଣେ ଲୋକ ପାଇଲେ, ତତ୍କାଳୀନ ରାଜା ଶାନ୍ତନୁ ଥିଲେ, ଇଏ ପରମ ଧର୍ମ ପରାୟଣ, ଧର୍ମରେ ତାଙ୍କ ଦେହଟା ପବିତ୍ର ହେଇଯାଇଛି, ତାଙ୍କ ଦେହଟା ରକ୍ତ ମାଂସ ଦୂଷିତ ପଚାସଢ଼ା ଦେହ ହେଇକିରି ଆମ ଭଳିଆ ଝାଳୁଆ ନାଳୁଆ ଦେହ ହେଇକିରି ଆଉ ନାହିଁ, ପବିତ୍ର ଦେହ ହେଇଯାଇଛି। ସେ ଏପରି ଧର୍ମାଚରଣ ତାଙ୍କ ଜୀବନରେ କରିଛନ୍ତି, ଏବଂ ଏପରି ନୀତି ନିୟମ ବୈଦିକ ମାର୍ଗକୁ ଜଗିକିରି ଚଳନ୍ତି, ଯଦିଓ ଗଭୀର ସ୍ନେହ ପରାୟଣ, ଅତ୍ୟନ୍ତ ସ୍ତ୍ରୀ ପ୍ରିୟ ଶାନ୍ତନୁ, ଏଇଟା ବି ତାଙ୍କ ଜୀବନରେ ଦେଖାଯାଉଛି। କିନ୍ତୁ ତାଙ୍କ ଶରୀର ପରମ ପବିତ୍ର, ତାଙ୍କୁ ହିଁ ନିର୍ଣ୍ଣୟ କଲେ ଗଙ୍ଗା। ହେଲେ ଏଇ ମହାନ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ଆମେ ଦ୍ରୋଣମାନଙ୍କୁ ଗର୍ଭରେ ଧାରଣ କରିବା, ଇଏମାନଙ୍କୁ ବସୁମାନଙ୍କୁ ଗର୍ଭରେ ଧାରଣ କରିବା, ୟାଙ୍କ ଦେହ ପବିତ୍ର ଶୁଦ୍ଧ ବୋଲି ଦିନେ ସେ ବୁଲୁଛନ୍ତି ବ୍ୟାକୁଳ ଅବସ୍ଥାରେ, ଅରଣ୍ୟ ଭିତରେ ମୃଗୟା କରିବାକୁ ବୁଲୁଛନ୍ତି ଯୁବକ ଅବସ୍ଥା, ତାଙ୍କର ଗଙ୍ଗା ରୂପ ଧାରଣ କରି ଯାଇ ପହଞ୍ଚିଗଲେ। ଗଙ୍ଗାଙ୍କର ରୂପ ଲାଭର୍ଯ୍ୟ ଦେଖିକିରି ତ୍ରସ୍ତ ହେଲେ, କିଏ ସେ ଶାନ୍ତନୁ, ଆଶ୍ଚର୍ଯ୍ୟ ହେଲେ, ଦୂରେଇକି ରହିଲେ। କା ତ୍ୱମ୍ବରାନନେ, ପଚାରିଲେ ଆପଣ କିଏ ସେ? ଗଙ୍ଗା ତାଙ୍କର କାର୍ଯ୍ୟକଳାପ କଥାଭାଷାରେ କିଛିଟା ହାବଭାବ ହାସ୍ୟଲାସ୍ୟ ସୂଚନା ଦିଅନ୍ତେ। ଶାନ୍ତନୁଙ୍କର ସାହସ ହେଲା, ସେ ପ୍ରକାଶ କଲେ,
हे देवी तुम्हारो पानी ग्रहण करिवा पे मु लालायत इच्छुक तो गंगा सलज्ज हास पूर्वक स्वीकृति प्रदान कले महाराज मु खुशी एथरे आपण को प्रस्ताव रे किंतु मोर केत शर्त अच्छे से शर्त आपण पालन करिपरिबे तो मोर कार्य बा इच्छा रे हस्तक्षेप कले मुझा बरदास्त करें मोर जो दिन अपमान हम मुझे आपण को त्याग कर पड़ी आसवि मु मोर अपमान सह्य करें हाँ करदे मुग्ध हो जाइए तो शांतनु हाँ करदे से आलरे सतटी वर्ष को उद्धार करदे गंगा कथा थिला अष्टम वर्षटी किछि काल रहिबे मर्त्यरे काई रहिबे ह ना जाऊचन तो अष्टवशु सात जनक तो जन्म हो फेरी आसवा व्यवस्था होची आ गोटे बसु अंत जदि रहिबे बोले मर्त्यरे किछि काल रहिले तांगर आचरण तांगर स्वभाव तांगर धर्म कार्य तांगर कथाबार्ता तांगर चालचलन समाज उपर टिके सुप्रभाव पकांता आदर्श पुरुष रूपे से गृहित होंते लोके देखिकी शिखते आचरण चालचलन गतिविधि जीवन यापन प्रणाली शिखते किंतु यांकर तो वंशधर रहिबाक होबनी यांकर वंशधर रहिबाक होबनी तापे गोटे किछु व्यवस्था करिबाक होबो हाँ ठीक अच्छे तापे गोटे व्यवस्था करिबे तांगर प्रतिज्ञा करागला दैवी व्यवस्था रे इभलिया गोटे परिस्थिति सृष्टि करागला से तो अखंड ब्रह्मचर्य धारण करी जावत काल बंची रहिले आ पिता इथरे संतुष्ट होकर कहीदे बच्छ बापर आशीर्वादा किमी कम करुचे आम बाप माँ गुड़ा को कलबल कर अभिशाप सेना संग्रह करुचे जाए कि बुढ़ा बुढ़ी हो गले ना जदि आम ठारू आशीर्वाद संग्रह कर अंतकरण को जब सतोष कर दे पार आम आचरण रे व्यवहार रे आदि सेपरि सन्तुष्ट होकर आशीर्वाद करमी फल दूच ये जगत रे ब्रह्मा शिव पाखु आप अमर अमर पाइपर से देखते क्या रावण हिरण्यकशिप के चेष्टा करना अमर हो जाए शिव ब्रह्मा को सन्तुष्ट कर कौन कहल अरे आम तो अमर नुह तेत अमर करदेबू मो पाखे थे तो तेत देवी मोटी तो ना तेत देवी कौन से नाना प्रकार सी गोटे मागिला मुझे जल में मरबी स्थल में मरबी अस्त्र मरबी शस्त्र मरबी एम उड़े तिथि मरबे बारे मरबे उड़े मागिला सी ये गुड़े मागिला दे मल मरबि केवल मो खाद्य हाथ में नर बानर मोर प्रिय खाद्य हाथ में मल मरबी सीना आउ किए मत किए मारिपर इमती गुड़े सीना बर मागिला अमर कहपारे कि पितृ आशीर्वाद ब्रह्मचारी भीष्म को अमर करदे पारा पिता आशीर्वाद तुम्हें इच्छा कले तुम प्राण छाड़ इच्छा न कले छाड़ी महाभारत युद्ध होला महाभारत युद्ध भीष्मर पतन घटला तो निर्मम भाव अर्जुन को कृष्ण एमती उत्साहित कले बाध्यता कले मार ये गोटे फाका अच्छी गोटे बाण मार मारे कृष्ण कहते गीतार बतई देते हाथ जोड़े कर सी वचन दब आप जहाँ कहे कर जहा जहा कहले विश्व स्थल को बस एपटे धनुटी सेपटे बाणटी ढाई थुआ पड़ी बस अस्त्र धरी ना हाथ में सामने शिखंडी ढाई मुह को चाहूना मुह पोती का पुरुष पौरुषताहीन युद्ध करने को आमको आह्वान कर लज्जार कथा गुड़ाक बोले वृद्ध पितामह मुह पोतिक बस बोले गोटे गोटे बाण आसी बाजुच बाण गुड़िक देहर प्रवेश कला पचास सतुरीटा खंडे पशिगला बाम पट को चाहे बोले द्रोण द्रोण आचार्य कड़ गले द्रोण दौड़ी आसिले भीष्म शब्द शुणी आज्ञा द्रोण बुझीगले परिस्थिति कौन ये अस्त्र छाड़ी या देहर बाण ये बाण गुड़ाक देखुं ना युवा शिखंडी मार पार आपण विद्या के नहीं देखले ये आपण विद्या ना नहीं आपण शिखे विद्या तो
ଶିଖଣ୍ଡୀର ବାଣ ମୋ ଦେହରେ ପ୍ରବେଶ କରିବ? ଏଟା ଅର୍ଜୁନର କୋଉଠି ଲୁଚିକିରି ଅଛି, ବାଣ ବେଦ କରୁଛି, ହେଲେ ମୋ ଆତ୍ମାଟା ବଡ଼ ସନ୍ତୋଷ ହେଇଯାଉଛି ଦ୍ରୋଣ ତୁମ ଉପରେ, ଏପରି ବିଦ୍ୟା ଶିକ୍ଷା ଦେଇଛ ଆମ ପିଲାଙ୍କୁ, ମୁଁ ତ କ୍ଷତ୍ରିୟ ଅଟେ, ମୁଁ ବୁଝିପାରୁଛି ବାଣର ପ୍ରଭାବ। ଶିଶୁ ଯେପରି ଜନନୀର ସ୍ତନରୁ ଦୁଗ୍ଧ ଶୋଷଣ କରେ, ବତ୍ସ ଅର୍ଜୁନର ବାଣ ଗୁଡ଼ିକ ମୋ ଦେହରୁ ସେଭଳିଆ ରକ୍ତ ଶୋଷଣ କରୁଛନ୍ତି। ଇଏ ମହାଭାରତର ବାକ୍ୟ, ମହାଭାରତର ବାକ୍ୟ। ଆର୍ଯ୍ୟାବର୍ତ୍ତର ପୁରାଣ ଶାସ୍ତ୍ର ମାନେ ଯୁଦ୍ଧ ଭିତରେ ମଧ୍ୟ, ରକ୍ତପାତ ଭିତରେ, ହିଂସା ବିଦ୍ୱେଷ ଭିତରେ କି ଅମୃତର ସନ୍ଧାନ ପାଉଛନ୍ତି। ଦେଖନ୍ତୁ ଏହାଙ୍କର କି ଧୈର୍ଯ୍ୟ, କି ବିଚାରଶୀଳତା। ଯାହା ହଉ, ଢଳି ପଡ଼ିଲେ, ଯେମିତି ପଡ଼ିଗଲେ ରଥରୁ ତଳେ, ଦେହରେ ସବୁ ଗେଞ୍ଜି ହେଇକି ରହିଛି ସର ଗୁଡ଼ିକ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ କେହି ତଳେ ଲାଗୁନି, କେବଳ ମୁଣ୍ଡଟା ଝୁଲି ପଡ଼ିଛି, ମସ୍ତକରେ ବାଣ ପ୍ରୟୋଗ କରିନାହାନ୍ତି, ମସ୍ତକରେ ବାଣ। ଯେମିତି ପିତାମହ ପଡ଼ିଗଲେ ଯୁଦ୍ଧ ବନ୍ଦ ହେଇଗଲା, ଏତିକି ରିଗାର୍ଡ କରୁଥିଲେ ସେ ଲୋକଟାକୁ ସମସ୍ତେ, ଶତ୍ରୁମିତ୍ର ଭାବ ଭୁଲି ଯାଇ ସମସ୍ତେ ଅସ୍ତ୍ରଶସ୍ତ୍ର ଫୋପାଡ଼ି ଦେଇଛନ୍ତି, ହାତ ଯୋଡ଼ିକିରି ଚାରିପଟେ ଛିଡ଼ା ହୋଇଛନ୍ତି। ଅଠର ଉକ୍ଷଣ ହୋଇଛନ୍ତି, କି ରାଜା କି ପ୍ରଜା କି ରାକ୍ଷସ କି ମନୁଷ୍ୟ, ସବୁଗୁଡ଼ାକ ତ ଅଛନ୍ତି ନା ସେ ଭିତରେ, ଦୁଷ୍ଟ ନଷ୍ଟ ସାଧୁ ସମସ୍ତେ ହାତ ଯୋଡ଼ିକିରି ଛିଡ଼ା ହୋଇଛନ୍ତି ଚାରିପଟେ। କେଡ଼େ ବଡ଼ କଥା ହେଲା, ଅଛି ସୂର୍ଯ୍ୟ ଖସି ପଡ଼ିଲେ ତଳକୁ, ଦୀର୍ଘ କାଳ ଧରି 700-800 ବର୍ଷ ଧରି ଯେଉଁ ସୂର୍ଯ୍ୟ ଦେଦୀପ୍ୟମାନ ହେଇ ଜଳୁଥିଲେ ଭାରତ ଆକାଶରେ, ଟିକିଏ ହେଲେ ତାଙ୍କର ପ୍ରଭା କମିନଥିଲା, ତେଜ କମିନଥିଲା, ସେ ଆଜି ଭୂପତିତ ହେଇଗଲେ। ଅର୍ଜୁନଙ୍କର ଦୁଇ ଆଖିରୁ ଅଶ୍ରୁଧାରା ବହିଯାଉଛି, ବସିଛନ୍ତି। ଦୁର୍ଯ୍ୟୋଧନ ଦୌଡ଼ିକିରି ଗଲେ, ମୁଣ୍ଡଟା ଏମିତି ଓହଳି ପଡ଼ିଥିଲା ତ ମୁକୁଟ ସହ, ଏମିତି ଟେକିକିରି ଧରିଲେ, ଟେକିକିରି ଧରିଲେ, ଲେ କ'ଣ ଟିକେ ଆଣନ୍ତି ରେ, ସୁକୋମଳ ତୁଳି ହସିଲେ ରେ ଦୁର୍ଯ୍ୟୋଧନ, ଏ ସେଜକୁ ସୁକୋମଳ ତୁଳି ତମେ ପାରିବନି, ତମେ ପାରିବନି, କ୍ଷତ୍ରିୟ ହେଲେ ପାରିବ ନା, ଆଉ ଯାହା ଦେହରେ କ୍ଷତ୍ର ରକ୍ତ ଅଛି। ବତ୍ସ ଅର୍ଜୁନ ପାଦ ତଳେ କାଇଁ ବସିଛୁ, ଆ ମୋ ମୁଣ୍ଡକୁ ଟିକେ ଠିକ୍ କରିଦେଉଛି ବାପା। ବୁଝିଗଲେ ତାଙ୍କ ଅନ୍ତରର କଥା ଅର୍ଜୁନ, ସେଇଠି ବସି ମୁହଁକୁ ତଳକୁ ପୋତି ଅଭିମନ୍ତ୍ରିତ କରି ଗୋଟେ ବାଣ ପ୍ରୟୋଗ କଲେ, ସେ ଠିକ୍ ଆସିକରି ଲାଗିଲା ମଗଜ ତଳକୁ, ଟେକି ହେଇକିରି ରହିଲା ମସ୍ତକ। ପିତାମହ କିଛି ସେବା କରିବୁ ଆପଣଙ୍କର, ନା ରେ ସେବା କ'ଣ କରିବୁ, ଶୋଷ ଲାଗୁଛି, ମୋତେ ପାଣି ଦିଅ ତ ପିଇବାକୁ, ପାଣି ମୋତେ ପିଇବାକୁ ଦେଇପାରିବୁ କିରେ, ପାଣି ଆଣିବାକୁ ଗଲେ, ଯେମିତି ପାଣି ଆଣିବାକୁ ଗଲେ ପୁଣି ହସିଲେ, ବୋଲେ ଦୁର୍ଯ୍ୟୋଧନ ତୁମେ କିଛି ବୁଝୁନ, କେଉଁ କାଳରେ କେଉଁ ସମୟରେ କେଉଁ ପଦାର୍ଥ ଦେବାକୁ ହୁଏ, କାଳ ଦେଶ କାଳ ପାତ୍ର ତ ଅଛି। ରହ ଅର୍ଜୁନ, ଦେହମୁଣ୍ଡ ଜ୍ୱାଳା ହେଉଛି, ବିଷାକ୍ତ ବାଣ ଗୁଡ଼ାକ, ଟିକେ ଶୀତଳତା ଆବଶ୍ୟକ ହେଉଛି, ଆମେ ତ ଏଇଲେ ଯାଉନୁ, ରହିବୁ କିଛି ଦିନ, ଟିକେ ଶୀତଳତା ଆବଶ୍ୟକ, ସ୍ଥାୟୀ ଶୀତଳତା ବ୍ୟବସ୍ଥା କର ତୋ ବାପା। ସାଙ୍ଗେ ସାଙ୍ଗେ ଅର୍ଜୁନ ଗୋଟିଏ ବାଣ ପ୍ରୟୋଗ କଲେ ଭୂଗର୍ଭକୁ, ମାଟି ଭିତରୁ ଗୋଟେ ଜଳ ଉଚ୍ଛ ଉଠିଲା, ସେ ଛେଞ୍ଚି ହେଇକିରି ତାଙ୍କ ଉପରେ ନିରନ୍ତର ଯେତେଦିନ ବଞ୍ଚିଛନ୍ତି ସେ ଜଳ ପଡ଼ୁଛି, ସେଉଟି ଏ ପର୍ଯ୍ୟନ୍ତ କୁରୁକ୍ଷେତ୍ରରେ ଅଛି, ସେ ଗୋଟିକ ଚିହ୍ନ ଅଛି କୁରୁକ୍ଷେତ୍ରରେ, ଯୋଡ଼ିଏ ଚିହ୍ନ ଅଛି, ଗୋଟିଏ ଯେଉଁ ପୁଷ୍କରିଣୀ ଖନନ କରିଥିଲେ ଅର୍ଜୁନ ଘୋଡ଼ାମାନଙ୍କୁ ପାଣି ପିଇବା ପାଇଁ, ସିଏ ଗୋଟେ ଅଧ୍ୟାୟ ବର୍ଣ୍ଣନା, ବଡ଼ ବିଚିତ୍ର, ସେ ପୁଷ୍କରିଣୀଟି ଅଛି ଏବଂ ଯେଉଁ କୂପଟି ଖନନ କରିଥିଲେ କିଏ ସେ ଅର୍ଜୁନ, ତା ନାଁ ବାଣକୂପ, ତା ନାଁ ବାଣକୂପ, ଛୋଟିଆ କୂଅଟିଏ, ଆମର ଇଏର ନାଟମଣ୍ଡପର ଅଧୁଟିଏ ହେବ କି ଅଧୁଟିଏରୁ ଆଉ ଟିକେ ଛୋଟ ହେବ, ପଥର ରହିଛି ଭିତରକୁ ପଶିବାକୁ ପାବଛ ଅଛି, ଆଉ 30-35 ଫୁଟ ଗୋଟେ ଗଭୀର କି 40-50 ଫୁଟ ଭିତରେ ଗଭୀର ହେବ, ପାଣି ମନ୍ଦେ ଭିତରେ ଅଛି, ଆଉ କିଛି ଚିହ୍ନ ନାହିଁ। ତା ପାଖରେ ଯେଉଁ ଭୀମସଙ୍କ ସରସ୍ୱତୀ ତିଆରି କରାହେଇଛି ଆଉ ଅନ୍ୟାନ୍ୟ ଘର ଦରଦରେ ଗୋଟେ ଆଟି ବିଚାଳ ପରେ, ସେତେବେଳର ଏ ଯୋଡ଼ିକ ଜିନିଷ ଅଛି। ଆଉ ଗୋଟିଏ ଜିନିଷ ଅଛି, ଯେଉଁଠି ଶ୍ରୀମଦ୍ ଭଗବତ ଗୀତା କହିଥିଲେ ସେ ସ୍ଥାନଟି ଅଛି, ସେ ସ୍ଥାନଟି ଅଛି ଯେ, ସେଇ ସ୍ଥାନଟା ବୋଲିକିରି ଆମେ ମାନୁଛେ,
ବରଗଛ ଯୋଡ଼ିଏ ତିନୋଟି ଅଛି, ମଣ୍ଡପ ଫଣ୍ଡପ ଘର ଯୋଡ଼ିଏ ଅଛି, ମନ୍ଦିର ଗୋଟିଏ ଯୋଡ଼ିଏ ଅଛି, ଏତିକି। କିନ୍ତୁ ଏଇଟା ଯେମିତି ରହିଛି ପୁରା ଗର୍ତ୍ତଟିଏ, କୂପଟେ ଆଉ ପୁଷ୍କରିଣୀଟେ, ସେମିତି ସେଠି ତ ଆଉ କିଛି ନାହିଁ। ପରେ ଏଇଟା ସିମେଣ୍ଟରେ ତିଆରି ହେଇଥିବା ଘର ଦ୍ୱାର କୋଠା ମନ୍ଦିର ଫନ୍ଦିର ଅଛି, ଏଇଠି ଗୀତା କହିଥିଲେ ଏଇ ଜାଗାଟାରେ ବୋଲି କୁହାହଉଛି। କିନ୍ତୁ ବାଣକୁ ପଟି ଦେଖିଦେଲେ ଅନ୍ତଃକରଣରେ ସେତିକି ବେଳର ଭାବ ଆସିଯାଉଛି ଏବଂ ପବିତ୍ର ଭାବ ମଧ୍ୟ ଆସୁଛି। ଗୋଟେ ପବିତ୍ର ଭାବ ଆସୁଛି ଯେ ପ୍ରକୃତରେ ଇଏ ହେଉଛି ମହାଭାରତର ମୁଖ ସାକ୍ଷୀ, ଏ ସ୍ଥାନଟି ବାଣକୂପ। ଏଇ ଅବସ୍ଥାରେ ଯୁଦ୍ଧ ସରିଗଲା, ସମସ୍ତେ ପଳେଇଲେ, ଯୁଧିଷ୍ଠିରଙ୍କର ସିଂହାସନ ଅଭିଷେକ ହେଇଗଲା, ଅନ୍ତ୍ୟେଷ୍ଟି କ୍ରିୟା ସମସ୍ତଙ୍କର ସରିଗଲା, ରାଜ୍ୟକୁ ମଧ୍ୟ ସଜାଡ଼ି ଦେଲେ, ମାସେ ଖଣ୍ଡେ ବିତିଗଲା, ଯୁଧିଷ୍ଠିର ଅନ୍ତଃକରଣରେ ସୁଖ ପାଇପାରିଲେ ନାହିଁ, ଖାଲି ଜ୍ୱାଳା ଜଳିଲା ଭିତରେ ତାଙ୍କର। କ'ଣ ହେଇଗଲା ତମର ଯୁଧିଷ୍ଠିର, ଏମିତି କାହିଁ ତମେ ଏମିତି ପାଗଳ ଭଳିଆ ହଉଛ? ନାଇଁ, କୋଟି କୋଟି ଲୋକଙ୍କୁ ମୁଁ ମାରିଦେଲି ଯୁଦ୍ଧରେ, ତ ମଲେ ତମେ କ'ଣ ମାରିଲ? କାହିଁକି ନା ମୁଁ ଦସ୍ତଖତ କରିବାର ତ ଯୁଦ୍ଧ ହେଲା, ମୁଁ ଯଦି ଅଡି ବସିଥାନ୍ତି ଜିଦ କରିଥାନ୍ତି, ନାଇଁ ଯୁଦ୍ଧ ହେଇପାରିବ ନାହିଁ, ଏତିକି ଲୋକ ମରିଥାନ୍ତେ କି? ପୁରା ଭାରତ ବର୍ଷଟା ପଦା ହେଇଗଲା, ଗୋଟିଏ ଲୋକ ନାହିଁ କିଏ, ଏଥିପାଇଁ ମୁଁ ଦାୟୀ, ଏତିକି ଜୀବ ହତ୍ୟା ପାଇଁ ମୁଁ ହିଁ ଦୋଷୀ। ଭଗବାନ କୃଷ୍ଣ ବୋଲେ ଚାଲ ଚାଲ, ଭୀଷ୍ମଙ୍କ ପାଖକୁ ନେଇଗଲେ, ହେଲେ ତମର ମୁଣ୍ଡରୁ ଏ ଦୋଷ ଦୁର୍ବୁଦ୍ଧି ଛାଡ଼ିବନି, ଏ ଗଳାନି, ଭୀଷ୍ମଙ୍କ ପାଖରେ ବସିକିରି କଥା ଶୁଣ। ଯେମିତି ଭୀଷ୍ମଙ୍କ ପାଖରେ ସେ ସଂଗ୍ରାମ ଭୂମି, ପଚାଶଢ଼ା କଙ୍କାଳରେ ଭରପୁର, କୋଟି କୋଟି କଙ୍କାଳ, ଭୂତ ପ୍ରେତ ପିଶାଚ ଭିତରେ ଦିନ ରାତି ଚବିଶ ଘଣ୍ଟା ସେମିତି ସରସଜ୍ଜା ଉପରେ ଶୋଇଛନ୍ତି, ପ୍ରାଣ ଅଛି ସେ ସର ଉପରେ ଶୋଇଛନ୍ତି, ଏକୁଟିଆ ବୋଲେ ସମସ୍ତେ ପଳେଇ ଯା, ଏଠି କେହି ରହିବା ଉଚିତ ନାହିଁ, ତଡ଼ିଲେ ସମସ୍ତଙ୍କୁ, ହେଲେ ମୁଁ ଏକା ରହିବି। ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ ବୁଝୁଛନ୍ତି ସମସ୍ତେ, ବୋଲେ ଚଳ ସେ ଯାହା କହୁଛନ୍ତି ଶୁଣ, ଶେଷ ସମୟରେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଉନି, କାରଣ ସେ ଜାଣିଛନ୍ତି ଏ ସମସ୍ତେ ପଳେଇଲେ ସେ ଏକାନ୍ତରେ ବସିଛି, ସର ଯେଉଁ ଶରୀର ଦେହ ଭିତରେ ପଶିଛି, ସେ ପାଚି ଫୁଟିକିରି ରକ୍ତ ପୂଜ ହେଇକିରି ଯେଉଁ ଗଳିକିରି ରହିଛି ଦେହରେ, ସେ ତାଙ୍କୁ ଯନ୍ତ୍ରଣା ଦେଇପାରିବନି, କାହିଁକି ନା ଅଖଣ୍ଡ ଭଗବତ ଚିନ୍ତନରେ ସେ ପରମାନନ୍ଦ ଭୋଗ କରିବେ, ଏ ବାହାର ଲୋକ ଗୁଡ଼ା ରହିଲେ ଗୋଳମାଳ ହବ। ତେଣୁ କୃଷ୍ଣ କହିଲେ ସବୁ ଚାଲ, ସେ ଯାହା କହୁଛନ୍ତି ତାଙ୍କ କଥା ଶୁଣ, ଶେଷ ସମୟରେ ତାଙ୍କ କଥା ମାନିବନି କି? ସମସ୍ତଙ୍କୁ ନେଇଗଲେ, ପୁଣି ଆଉ ଥରେ ସମସ୍ତେ ଯାଇକିରି ସେଠି ପହଞ୍ଚିଲେ, ସେଇଠି ବେଦର ଚିପୁଡ଼ା ସାର ଥୁଆ ହେଇଛି, ମହାଭାରତର ଶାନ୍ତି ପର୍ବ ବିଶ୍ୱଙ୍କ ମୁହଁରେ। ବିଶ୍ୱ ଜାଣି ପକେଇଲେ ଯେ ପ୍ରଭୁ ମୋ ପାଇଁ ବୋଲି ତ କେବଳ ସତ୍ୟଭଙ୍ଗ କରିନାହାନ୍ତି, ପ୍ରତିଜ୍ଞା ଭଙ୍ଗ କରିନାହାନ୍ତି, ଅନ୍ତିମ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ ଓ ବେଦର ତାତ୍ପର୍ଯ୍ୟ ବୋଲି ପ୍ରମାଣ କରିଦେବା ପାଇଁ ଏ ବ୍ୟବସ୍ଥା କରି ମୋ ପାଖକୁ ଆଣିଛନ୍ତି, ମୋ ମୁହଁରେ ଏ ଜ୍ଞାନ କୁହାଇବେ, ଏଇଟା ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ଚିରକାଳ ପାଇଁ ବିଦ୍ୱାନ ଲୋକମାନେ ବୁଝିବେ ଯେ ଭୀଷ୍ମଟା କି ପ୍ରକାର ଜ୍ଞାନୀ ଲୋକ ଥିଲା, ଏତକ ପ୍ରତିଷ୍ଠା କରି ଥୋଇଦେବା ପାଇଁ କାଳ କାଳ ପାଇଁ। ଏଟା ମୋତେ କୃପା କରିବାକୁ ଆସିଛନ୍ତି ପ୍ରଭୁ ଏଠିକି, ଭୀଷ୍ମଙ୍କ ଅନ୍ତରର କଥା ଏଇଆ। ଯାହା ହଉ, ଇତ୍ୟାଦି ଘଟଣା ଘଟିଗଲା, ଆମର ସମୟ ମଧ୍ୟ ବିତିଗଲା, ଆମେ ବିଶ୍ୱ ପ୍ରସଙ୍ଗକୁ ଆସିବା ପୂର୍ବରୁ କଥା ହଉଛି, ବାଣ ତ ବାଜିଲା, ସମସ୍ତେ ତ ବାଣରେ ଫୁଟିକିରି ଦେହ ପ୍ରାଣ ଛାଡ଼ିଲେ, ୟାଙ୍କର ଗୋଟେ ଶକ୍ତି ଥିଲା ଯେ ଇଚ୍ଛା କଲେ ମରିବେ, ଇଏ କାହିଁକି ଆଉ ଦେଢ଼ ମାସ ପଡ଼ିରହିଲେ ହଉ ନ ମରିକିରି କଲବଲ ଯନ୍ତ୍ରଣା ହେଇ ଏକୁଟିଆଟା ଶ୍ମଶାନ ଭୂମିରେ ପ୍ରେତ ପିଶାଚଙ୍କ ଭିତରେ ବାଣବିଦ୍ଧ ହେଇକିରି ପଡ଼ିଛନ୍ତି, ଦେଢ଼ ମାସ କାଳ ବିତିଗଲା, ଏ ପିତାମହ ଯାଉନ ନା ରହ, ହେଲେ କାହିଁକି ଯିବା, ଏଇଟା ଯିବା ସମୟ ହେଇନି, ନା ଟିକେ ସୂର୍ଯ୍ୟ ଉତ୍ତରାୟଣ ହେଇଯାଆନ୍ତୁ, ଶାମ୍ବ ଦଶମୀଟା ହେଇଯାଉ, ନାଇଁ କି କର୍କଟ ସଂକ୍ରାନ୍ତି ହେଇଯାଉ, ଏଇଟା ମକର ସଂକ୍ରାନ୍ତି ହେଇଯାଉ, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିଷୁବରେଖାଠୁ ଦକ୍ଷିଣ ଭାଗରେ ସୂର୍ଯ୍ୟ ରହନ୍ତି, ସେଟାକୁ ଦକ୍ଷିଣାୟନ କୁହାଯାଏ, ଛଅ ମାସ, ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ସେ ଛଅ ମାସ ଉତ୍ତର ଦିଗରେ ସୂର୍ଯ୍ୟ ରହନ୍ତି, ସେଟାକୁ ଉତ୍ତରାୟଣ କୁହାଯାଏ। ସୂର୍ଯ୍ୟ ଉତ୍ତରାୟଣ ହେଇଗଲେ ଯେମିତି ଉତ୍ତରକୁ ବୁଲିବେ, ଆମେ ଦେହ ଛାଡ଼ିଦେବା ଆଉ କ'ଣ ପଳେଇବା, ଆଉ ଏତିକି କଷ୍ଟ ସହିକିରି ମଧ୍ୟ ଉତ୍ତରାୟଣକୁ ଅପେକ୍ଷା କଲେ, କଷ୍ଟ ତାଙ୍କୁ ହଉଥିଲା କି ନ ହଉଥିଲା ସେ କଥା ଅଲଗା,
ଆମ ଆଖିରେ କ'ଣ ଦୁଶୁଛି? ହେଲେ ଏ ଉତ୍ତରାୟଣରେ ପିତାମହ କି ବିଶେଷତ୍ଵ ଅଛି ଯେ, ନାଇଁ କି? ମରଣକାଳୀନ ତୀବ୍ର ଯନ୍ତ୍ରଣା, ଦେଢ଼ ମାସ କାଳ ସହି ଶ୍ମଶାନ ଭୂମିରେ ପ୍ରେତ ପିଶାଚଙ୍କ ଭିତରେ ସରସଜ୍ଜାରେ ଶୋଇକିରି ପଡ଼ିଛନ୍ତି, ପ୍ରାଣ ଛାଡ଼ୁନାହାନ୍ତି। ପ୍ରାଣ ଛାଡ଼ିବାଟା ତାଙ୍କ ହାତ ମୁଠାରେ ବୋଲିକିରି ରହିଗଲେ, ନାଇଁ କି? ପ୍ରାଣ ଯାହା କହିଲେ ଯିବ, ଛାଡ଼ିବେ ତ ଆଉ, ପ୍ରାଣବାୟୁକୁ ତ୍ୟାଗ କଲେ ଯାଇଯିବ, ରୋକିକିରି ରଖିଛନ୍ତି, ଛାଡ଼ୁନାହାନ୍ତି। ନାଇଁ ଥାଉ, କିଏ ଥାଉ, ଏତେ କଲବଲ ହଉଛୁ, ଆମେ ତ ବୁଢ଼ାଟେ କି ବୁଢ଼ୀଟେ ସେଥିରେ ଦୁଇ ମାସ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଗୋଦାନ କରିଦଉଛୁ, ବୁଢ଼ା କାହିଁ ଶୀଘ୍ର ଯାଉନି ବୋଲି ନାଇଁ ସତ କଥା କହିଲେ। ହଁ, ଆଗେ ଏମିତି କରୁଥିଲେ, ବର୍ତ୍ତମାନ ତ ଚୁପ୍ କରି ପାହାଡ଼ରୁ ତଣ୍ଟି ଚୁପି ଦଉଛନ୍ତି। କେତେ ଦିନ ପଡ଼ିଲାଣି ଆଉ ସେ ଗୀତା ଭାଗବତ କିଏ କରୁଛି ତାଙ୍କରେ, କେମିତି ହେଲେ ପାର କରିଦେଲେ ଗଲା। କାହିଁକି ତମେ ପଡ଼ି ରହିଛ ନା? ସୂର୍ଯ୍ୟ ଉତ୍ତରାୟଣ ହେଲେ ଯିବି, ସୂର୍ଯ୍ୟ ଉତ୍ତରାୟଣରେ ଏମିତି କଣ ବିଶେଷତ୍ଵ ଅଛି ଯେ ଏତିକି କଲବଲ ହେଇକିରି ମଧ୍ୟ ପ୍ରାଣ ଛାଡ଼ୁନ, ଚିପିକିରି ରଖିଛ ପ୍ରାଣକୁ? ନହେଲେ ଉତ୍ତରାୟଣ ହେଇଗଲେ ଯିବା ନା, ଯାହା ହେଲେ ମଧ୍ୟ ଯେତେ କଷ୍ଟ ହଉଛି ମୋତେ ଦକ୍ଷିଣାୟନରେ ଯିବା କିମ୍ବା, ତାହେଲେ ଦକ୍ଷିଣାୟନ କାଳରେ ମୃତ୍ୟୁ, ଉତ୍ତରାୟଣ କାଳରେ ମୃତ୍ୟୁ ଭିତରେ କଣ ଏମିତି ଗୋଟେ ରହସ୍ୟ ରହିଛି ଯେ ବିଶ୍ୱ ଏତିକି କଷ୍ଟ ସହି ମଧ୍ୟ ଉତ୍ତରାୟଣକୁ ଅପେକ୍ଷା କଲେ, ବିଶ୍ୱଜୟୀ କାର୍ଯ୍ୟଟି କଲେ? ଏଟା ଶାସ୍ତ୍ରସମ୍ମତ? ଦେଖ ତ ଶାସ୍ତ୍ରରେ କୋଉଠି ଅଛି ବିସ୍ତୃତ ବର୍ଣ୍ଣନା, ୟା ଉପରେ ରହିଛି ଋଗ୍ବେଦ, ଛାନ୍ଦୋଗ୍ୟ ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ। ଆଉ ଶାସ୍ତ୍ର ଦରକାର? ବେଦ, ଉପନିଷଦ, ଗୀତା, ଭାଗବତ, ଆଉ ଶାସ୍ତ୍ର ଦରକାର? ଖୋଜିଲେ ଆହୁରି ଅନେକ ଜାଗାରୁ ମିଳିବ, ଏଥିରୁ ଗୋଟିଏ ହେଲେ ଯଥେଷ୍ଟ, ଏଥିରୁ ଗୋଟିଏ ଶାସ୍ତ୍ର ହେଲେ ଯଥେଷ୍ଟ। ଚାରୋଟି ସ୍ତମ୍ଭ ଇଏ ଧର୍ମକୁ ଟେକିକିରି ରଖିଛନ୍ତି, ବେଦ, ଉପନିଷଦ, ଗୀତା, ଭାଗବତ, ନା ନାଇଁ? ଏ ଚାରି ସ୍ତମ୍ଭ ଉପରେ ଧର୍ମ ରୂପକ ଛାତ ରହିଛି ତିଷ୍ଠିକିରି, ଏ ଚାରିଟା ସ୍ତମ୍ଭ କହୁଛନ୍ତି। ଆମର ପ୍ରିୟ ଶାସ୍ତ୍ର ଏବଂ ଅତ୍ୟନ୍ତ ବିଶ୍ୱାସର ସ୍ଥଳ ଶ୍ରୀମଦ୍ ଭଗବତ ଗୀତା କ'ଣ କହିଲେ? ତିନୋଟି ଶ୍ଳୋକରେ କହିଲେ, ଅଷ୍ଟମ ଅଧ୍ୟାୟରେ, ଅଷ୍ଟମ ଅଧ୍ୟାୟରେ ତିନୋଟି ଶ୍ଳୋକରେ କହିଲେ, ଅର୍ଜୁନ ଶୁଣ ଶୁଣ, ତତ୍ତ୍ୱମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶନ୍ତେ ତଦନନ୍ତରମ୍, ଏ କଥା କହିଲେ। ଏ କଥା କହିସାରିକିରି ପରବର୍ତ୍ତୀ ଶ୍ଳୋକରେ କହିଲେ, ଶୁଣ ଶୁଣ ଅର୍ଜୁନ, ଆଉ ଗୋଟେ ନୂଆ କଥା କହିବି ନା ଆଜ୍ଞା, କ'ଣ କହନ୍ତୁ? ଯତ୍ର କାଳେ ତ୍ୱନାବୃତ୍ତି ଆବୃତ୍ତି ଚୈବ ଯୋଗିନ ପ୍ରୟାତା ଜାନ୍ତି ତଂ କାଳମ୍ ବକ୍ଷ୍ୟାମି ଭରତର ସଭ। ହେ ଭରତ ବଂଶଜ ଅର୍ଜୁନ, ଯତ୍ର କାଳେ ତୁ ଅନାବୃତ୍ତି ଚ ଆବୃତ୍ତି ଯୋଗିନ ଜାନ୍ତି, ଯୋଗୀମାନେ, ଯୋଗୀମାନେ କହିଲେ ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ଯୁକ୍ତ ହୋଇଛି ତାକୁ ଯୋଗୀ କୁହାଯାଉଛି, ବା ବେଦ ସହିତ ନିଜକୁ ଯୁକ୍ତ କରିପାରିଛି, ବା ଧର୍ମ ସହିତ ନିଜକୁ ଯୁକ୍ତ କରିପାରିଛି ଯୋଗୀ। ଯତ୍ର କାଳେ ତ୍ୱନାବୃତ୍ତି ଆବୃତ୍ତି ଚୈବ ଯୋଗିନ ପ୍ରୟାତା ଜନ୍ତି ତଂ କାଳମ୍ ବକ୍ଷ୍ୟାମି, କହୁଛି ଯେଉଁ କାଳରେ ଦେହ ତ୍ୟାଗ କଲେ, ଯେଉଁ କାଳରେ ଦେହ ତ୍ୟାଗ କଲେ, ଆବୃତ୍ତି ହବ ନହେଲେ ଅନାବୃତ୍ତି ହବ। ଆବୃତ୍ତି ବୋଇଲେ କ'ଣ ନା ବୁଲି ବୁଲିକିରି ଫେରି ଏଠିକି ଆସିବା, ଅନାବୃତ୍ତି କ'ଣ ନା ଆଉ ଏଠିକି ନ ଆସିବା, କୁଆଡ଼େ କେ ଜାଣିଗଲା? ଆବୃତ୍ତି, ଆବୃତ୍ତି ବୁଲି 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 ଛଅ ମାସ ବର୍ଷ, ପାଞ୍ଚ ବର୍ଷ, ତିନି ବର୍ଷ, ଦଶ ବର୍ଷ, କୋଡ଼ିଏ ବର୍ଷ, ତିରିଶ ବର୍ଷ ପରେ ପୁଣି ଆଉ ଥରେ ଏଠିକି ଆସିଲା।
ଏଠୁ ଯାଇଥିଲା ବୁଲି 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 ଫେର ଘରକୁ ବାହାରିଲା। ଏଇଟା ହେଲା ଆବୃତ୍ତି, ପୁନର୍ବାର ଫେରି ଆସିବା। ଅନାବୃତ୍ତି କ'ଣ ନା ଗଲା କୁଆଡ଼େ ଗଲା ଗଲା ଯେ ଆଜି ପର୍ଯ୍ୟନ୍ତ ଆସିନି, ଭବିଷ୍ୟତରେ ଆସିବ କି ନ ଆସିବ ସେଇଟା କହିବୁନି, ଯାଇଛି ତ ଯାଇଛି, କିଏ କହିବ ଆସିବ କି ନ ଆସିବ। ପୁନର୍ବାର ଫେରି ଆସିବା ପଥକୁ କୁହାଯାଏ ଆବୃତ୍ତି। ଦେହ ତ୍ୟାଗ କରି ଯିବ ଗଲା ଯେ ଆଉ ନ ଆସିବାକୁ ଆଉ ଘରକୁ ଫେରିଲାନି, କୁଆଡ଼େ ଗଲା ଯେ ଗଲା ଗଲା କଥାରେ ବାବା ଯାଇ ପଳେଇଲା। ଅନାବୃତ୍ତି ଯତ୍ର କାଳେ ତୁ ଅନାବୃତ୍ତି ଆବୃତ୍ତିଞ୍ଚ ଏବ ଯୋଗିନ ପ୍ରଜାତା ଜାନ୍ତି ତଂ କାଳଂ ବକ୍ଷାମି। ସେଇ ସମୟଟା କଥା କହୁଛି, କୁ ସମୟରେ ଗଲେ ଫେରି ଆସିବାକୁ ହୁଏ, କୁ ସମୟରେ ଗଲେ ଆଉ ଫେରି ଆସି ହୁଏ ନା। ଆଜ୍ଞା କାଳ ଅଛି ନା, କାଳ ତ ସବୁ କରୁଛି, ତମେ କ'ଣ ଜାଣିପାରୁଛ କି? କାଳ ହିଁ ସବୁ କରୁଛି, କିଏ ତାକୁ ଆଉ ଥରେ ଘୋଷାଡ଼ିକିରି ଏଠି ଆଣିକିରି ପହଞ୍ଚଉଛି? କାଳ। କିଏ ତାକୁ ସିଆଡ଼େ ସିଆଡ଼େ ପେଲି ନେଉଛି ଆଉ ଟିକେ ଆଣିଦେଉନି? କାଳ। ଏଇଟା କାଳ ନଈରେ ଫୁଲ ଭାସି ଯାଉଥିଲା ବଢ଼ିରେ ବଣରୁ ଝଡ଼ିକିରି, ଗୋଟେ ଫୁଲ ଚାଲିଛ ତ ଚାଲିଯା କଥାରେ କୁଆଡ଼େ ଗଲା ତାର ସତା ପେତା ମିଳିଲାନି, ଆଉ ଗୋଟେ ଫୁଲ ଅଛି ଭଉଁରୀରେ ବୁଲୁଛି ଯେ ବୁଲୁଛି, ଆମେ ଛିଡ଼ା ହେଇକିରି ଦେଖୁଛୁ ଫୁଲଟା ଯାଇଥିଲା ଦଶ ମିନିଟ୍ ପରେ ବୁଲି ବୁଲି ଫେର ଆମ ସାମନାକୁ ଆସିଲା, ପାର ହେଇକିରି ଗଲା ଦଶ ପନ୍ଦର ମିନିଟ୍ ପରେ ଫେର ବୁଲି ବୁଲି ଆମ ସାମନାକୁ ଆସିଲା। ଆବୃତ୍ତି ଦୁଇଟା ଯାକ ସ୍ରୋତ, ଜଳ ସ୍ରୋତ, ଗୋଟେ ସେ ଭଉଁରୀରେ ପଡ଼ି ବୁଲୁଛି ଆଉ ଗୋଟେ ସ୍ରୋତରେ ପଡ଼ି କୁଆଡ଼େ ପଳେଇଲା। ଆବୃତ୍ତି ଅନାବୃତ୍ତି, ଆବୃତ୍ତି କେତେବେଳେ ହୁଏ, ଅନାବୃତ୍ତି କେତେବେଳେ ହୁଏ? ପ୍ରଥମେ ଅନାବୃତ୍ତିଟା କଥା କହିଛନ୍ତି, ଯତ୍ର କାଳେ ତ୍ୱନାବୃତ୍ତି ଆବୃତ୍ତି, ପ୍ରଥମେ ଅନାବୃତ୍ତି ତାପରେ ଆବୃତ୍ତି। ତେଣୁ ପ୍ରଥମେ ଅନାବୃତ୍ତି ସମ୍ବନ୍ଧରେ କହିଲେ ପରବର୍ତ୍ତୀ ଶ୍ଳୋକରେ ଅର୍ଜୁନ ଅଗ୍ନି ଜ୍ୟୋତି ରହ ଶୁକ୍ଳ ଷଣ୍ମାସା ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ଅଗ୍ନି ଜ୍ୟୋତି ଅହ ଶୁକ୍ଳ ଷଣ୍ମାସା ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା ବ୍ରହ୍ମ ବିଦୋ ଜନା ବ୍ରହ୍ମବିତ୍ ପୁରୁଷମାନେ ତତ୍ର ପ୍ରୟାତା ଏଇ ପଥରେ ଯିଏ ଗଲେ, କୋଉ ପଥରେ ଗଲେ? ହ ନା ଅଗ୍ନି, ଅଗ୍ନିରୁ ଜ୍ୟୋତି, ଜ୍ୟୋତିରୁ ଅହହ, ଅହହରୁ ଶୁକ୍ଳ, ଶୁକ୍ଳରୁ ଷଣ୍ମାସ ଉତ୍ତରାୟଣ, ଏ ପଥରେ ଯିଏ ଗଲେ ସେମାନେ ବ୍ରହ୍ମକୁ ଗଲେ। ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ, ସେମାନେ କିଏ ହ ନା ବ୍ରହ୍ମବିତ ଜନା, ବ୍ରହ୍ମବିତ ଜନା ହା ବ୍ରହ୍ମ ଗଚ୍ଛନ୍ତି, ବ୍ରହ୍ମକୁ ଯାଆନ୍ତି। ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୁ ଜନା, ଏହା ଅନାବୃତ୍ତି, ଆଉ ଫେରିଲେନି ସେ ବ୍ରହ୍ମକୁ ଗଲେ। ଆଉ ଆବୃତ୍ତି ପଥ ଯିଏ ଫେରି ଆସିଲେ ତାଙ୍କ ପାଇଁ ଶ୍ରୀମଦ ଭଗବତ ଗୀତା କ'ଣ କହିଲେ? ତାଙ୍କ ପାଇଁ ଶ୍ରୀମଦ ଭଗବତ ଗୀତା କହିଲେ ଧୂମ ରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନମ୍ ନାଇକି ତତ୍ର ଚନ୍ଦ୍ର ମସ ଗତି ଯୋଗୀ ପ୍ରାପ୍ୟ ବିମୋହ୍ୟତେ। ତତ୍ର ଚନ୍ଦ୍ରମସ ଗତି ଯୋଗୀ ପ୍ରାପ୍ୟ ବିମୋହ୍ୟତେ। ତ ଧୂମ ରାତ୍ରି କୃଷ୍ଣ ଦକ୍ଷିଣାୟନ ଚନ୍ଦ୍ରମସ ପୁଣି ପୃଥିବୀ, ଇଏ କାହିଁକି ଆସିଲେ? ହ ନା ଏଙ୍କର ଗୋଟେ ମୋହ ଅଛି ବୋଲି ଆସିଲେ, ସେ ବ୍ରହ୍ମବିତ ହୋଇଥିବାରୁ ଆସିଲେନି। ବ୍ରହ୍ମବିତ ମାନେ ମୋହ ମୁଗ୍ଧ ନୁହନ୍ତି, ଇଏ ମୋହ ମୁଗ୍ଧ ହୋଇଥିବାରୁ ଘର ସଂସାର ପୁତ୍ର ଧନ ସମ୍ପତ୍ତି ଦେହ ରୂପ ଯୌବନ ପ୍ରତିଷ୍ଠା ପ୍ରତିପତ୍ତି ମୋର ତାର ଶତ୍ରୁ ମିତ୍ର ଭଲ ମନ୍ଦ ଭୋଗ ବିଳାସ ସୁଖ ସମ୍ପଦ ଇତ୍ୟାଦି ପ୍ରତି ଗୋଟେ ମୋହ ଥିବାରୁ ଆସିଲେ ଏଠିକି, ଏ ବାଟରେ ଯାଇକିରି ଏଠିକି ବୁଲିକିରି ଆସିଲେ। ଯିଏ କହୁଥିଲେ ଏ ଏଗୁଡ଼ାକ କିଛି କାର୍ଯ୍ୟ ନୁହଁ, ସେ ଗୋଟାକ ହିଁ ସତ୍ୟ ବ୍ରହ୍ମ, ଏଗୁଡ଼ାକ ଭିତରେ ଘାଣ୍ଟି ହେଇକିରି ବଡ଼ ଅସୁବିଧା ହେଉଛି, ଗୋଟା ଦୁଃଖଦାୟୀ, ଗୁଡ଼ାକ ଛାଡ଼, ଗୋଟା ନଥିଲେ ବଡ଼ ଭଲ ହୋଇଥାନ୍ତା, ଏ ପ୍ରତି ଯାହାର ମୋହ ନାହିଁ ବ୍ରହ୍ମ ବ୍ରହ୍ମ ବି ଦେଉ ଜାନା ଦୁଇଟି ପଥ ବତେଇଲେ। ତ କପିଳ କହୁଛନ୍ତି ମା ଏଇଟା ଆମେ ଗୀତାରୁ ଟିକେ ଛୁଇଁଦେଲେ କାହିଁକି ଛୁଇଁଦେଲେ ପ୍ରସଙ୍ଗ କ୍ରମେ ଆମକୁ କଥାଟା ଟିକେ ବୁଝିବାକୁ ସହଜ ହେଇଯିବ। କହିଲେ ମା ଜୀବ
दुई प्रकार गति प्राप्त हुए, दुई प्रकार गति प्राप्त हुए। जो माने ये दीटा पथ को वेद उपनिषद सकल शास्त्र रे पथ दीटा को कहुच निर्णय कराई, ये पथ दीटार नाना शास्त्र रे नाना प्रकार ना अच्छे। यार वैदिक नाम होला देवजान और पितृजान मार्ग, वेदर याना होला देवजान और पितृजान मार्ग, उपनिषद रे याना होला अर्ची मार्ग और धूम मार्ग, अर्ची मार्ग और धूम मार्ग। ए देखो देवजान पितृजान अर्ची धूम आवृत्ति अनावृत्ति एमती आरु कौन गोटे ना अच्छे आरु गोटे कौन शुक्ल गति आकृष्ण गति, शुक्ल गति आकृष्ण गति एम शास्त्र मानक ना सब इमार रही कौन हो जीवटा कपिल कहते माँ जो व्यक्ति देवजान मार्ग बाहर ला, देवजान मार्ग जी बाहर ला जार जीवाक जोग अच्छे दैव से आड़ को नौ से देवजान मार्ग जीव अर्ची मार्ग से कौन हो प्रथम अग्नि गीता जो कहले अग्नि बोली अग्नि ज्योति अहह शुक्ल षणमासा उत्तरायण नहीं कि यहाँ कौन हो जीवटा जो देह छाड़ीदेला शब हीगला, शब हीगले जीवटा शब पछरे गोड़ेकर जाऊँ ताको जाबुड़ी धरची ता भितरे पशिक उठे पारूनी चेतन करू देहटा को धरचा मो देह आमर देह को जी लोभ आउ गोटा को ये लोभ अच्छे कि आम के थर युड़ाक आलोचना करे के उदाहरण देचे सुड़ा का आने पुरेले तो ये कथा लंबी जीव ई जगत रे जिते पदार्थ आमर प्रिय पदार्थ अच्छे निज देह ठारू बलिक प्रिय आज किसी ना आम सबकि छाड़ दबू पचे देहटा को छाड़ पार्बू देहटा प्रति एपरी आमर गोटे ममता आसी जाइए जे आम निजक भूली जा देह हो जाते प्रिय से हो जाए देह गोटा ही मुझे आम भावचु आ देहटा ही मुझे भावचु आ देह बाद आज गोटे किसी मुँह भितर अच्छी ज्ञान आम आसूच कि आम जिते आलोचना कले मुई देह भितर अच्छे यहाँ हूँ एट आम कहचे मो देह कहचे मो देह बोली मो बही मो लुगा मो पदार्थ मु बही कि ना मु लुगापटा मो लुगापटा कि मो देह ना मो देहटा को मुँह बोल कर बोध करुचे मोर बोले आ गए अलग वस्तु ना तार होटा ना ता मोर मुठार गोटे अलग वस्तु यहाँ कहचे मुहरे कितु यहाँ आम अनुभव आसने यारे ना मोह यारे ना मोह मार प्रथम कार्य है यहाँ से प्रथम देहात्व बोध कर देहटा को आत्मा बोली मुझे बोध कर इतक जदि टे कमीगला जार जार जी कमे से ज्ञानी मु देह नुहे ये ज्ञान जार जे आसला से परिमाण ज्ञानी देहर प्रभाव रही जहा हू गोड़ गला जीव तो आम स्वर्गद्वार को नहीं गले सीठे आज्ञा काठ क्विंटाल अढ़ई शह खिणी ता भी मिल जाऊन क्विंटाल किणिले निया जल दिगला से थ दिगला देहटा जो पोड़ा यहाँ ही आम टीकाकार मान कहते कौ टीकाकार ये छोटकाटिया टीकाकार नुहति ये ऋषि श्रेणी टीकाकार कथा कह शंकराचार्य वल्लभाचार्य रामानुजाचार्य एम टीका कहने कहते माधवाचार्य प्रभुति टीका यहाँ जहाँ कहते समस्ते एक मत अग्नि शब्दा गीतार से मानक बाट फिटेदेला अग्नि ज्योति तथा शुक्ल अह शुक्ल बाट फिटेदेला
ସେ ଜୀବାତ୍ମ ନା କ'ଣ କରେ ନା ଦେହଟା ପୋଡ଼ିକିରି ଦେହର ଯେଉଁ ତାପଟା ବାହାରେ ଅଗ୍ନିଟା ବାହାରେ ଅଗ୍ନିର କୌଣସି ଗୋଟେ ରଶ୍ମିରେ ମିଶିଯାଏ, ଅଗ୍ନିର କୌଣସି ଗୋଟେ ରଶ୍ମିରେ ଆତ୍ମାଟା ମିଶିଯାଏ। ଅଗ୍ନିର ଭିତରେ କିଛି କିଛି ରଶ୍ମି ଅଛି, ଅଗ୍ନିର ସବୁ ବିଚିତ୍ର ରଶ୍ମି ମାନେ ଅଛନ୍ତି ଯେ ଆମେ ସେଗୁଡ଼ାକ ବିଷୟରେ ଜାଣିନେ। ଅଗ୍ନିର ଗୋଟେ ରଶ୍ମି ଆମ ପେଟ ଭିତରେ ଥାଇକିରି ମଧ୍ୟ ପେଟ ପୋଡ଼ୁନି, ବୈଶ୍ୱାନର ବୋଲି ଯେଉଁଟାକୁ କହୁଛନ୍ତି। ଆପଣ ବେଦାନ୍ତ ଦର୍ଶନରେ ଗୋଟେ ସୂତ୍ର ପାଇବେ, ବୈଶ୍ୱାନରୁ ସାଧାରଣ ଶବ୍ଦ ବିଶେଷତ, କିଛି ବୈଶିଷ୍ଟ୍ୟ ଅଛି ତା ଭିତରେ, କିଛି ବିଶେଷ କଥା, ସାଧାରଣ ଶବ୍ଦ ଠାରୁ କିଛି ବିଶେଷ କଥା। ବେଦାନ୍ତ ଦର୍ଶନ ଉତ୍ତର ମୀମାଂସାର ଗୋଟେ ସୂତ୍ର, କୌଣସି ଗୋଟେ ରଶ୍ମିରେ ଜୀବାତ୍ମା ଆତ୍ମା ରଶ୍ମିରେ ମିଶିବା, ଏଇଟା ଗୋଟେ ରଶ୍ମି ଜାତୀୟ ଜିନିଷ ତ, ଚିତକଣା ଯେମିତି ରଶ୍ମି କଣା, ତେଜ କଣା, ଆଲୋକ କଣା, ସେମିତି ଗୋଟେ କଣାଟେ ତ, ସେ କେମିତି କ'ଣ ହେଇ ତା ସାଥିରେ ମିଶିପାରେ ଆଉ, ତା ଭିତରେ ମିଶେ ଆଉ। ଆଚ୍ଛା, ଆମର ପୂର୍ବରୁ ଆମର ଆଲୋଚନା ହେଇନି କି ଯେତେବେଳେ ଜୀବ ଦେହତ୍ୟାଗ କଲା ପରେ ସୂର୍ଯ୍ୟଲୋକକୁ ଯାଏ, ସୂର୍ଯ୍ୟର ଦ୍ୱାଦଶ ରଶ୍ମି ଭିତରୁ ଗୋଟେ ରଶ୍ମି ଅଛି ଯେଉଁଟା ଜୀବନ ଶକ୍ତି ସଞ୍ଚାରକ, ନାଇଁ କି ସୂର୍ଯ୍ୟ? ଏଇଟା ଆମେ ଆଲୋଚନା କରିଛେ ପୂର୍ବରୁ କେତେ ଥର, ମନେ ପକାନ୍ତୁ ଆପଣ, ଦୁଇ ତିନି ଥର ଖଣ୍ଡେ ଆଲୋଚନା ହେଇଛି, ଅନେକ କଥା ଆମର ଆଲୋଚନା ହେଇଛି, ବଡ଼ ଭିତରେ ଭିତରେ କଥା, ସେଗୁଡ଼ା ଶାସ୍ତ୍ରୀୟ କଥା, ଦର୍ଶନ ଭିତରର କଥା, ଗୁଢ଼ କଥା। ତ ଜୀବଟା ଯେଉଁ ୟାର ଦ୍ୱାଦଶ ରଶ୍ମି ଅଛି, ଦ୍ୱାଦଶ ଆଦିତ୍ୟ କହୁନାହାନ୍ତି କି? ଦ୍ୱାଦଶ ଆଦିତ୍ୟ କହିଲେ ସୂର୍ଯ୍ୟର ବାରଟା ଧର୍ମ, ସେ ବାରଟା ଧର୍ମ ବାରଟା ରଶ୍ମି ଦ୍ୱାରା ବାରଟା ଶକ୍ତି ଦ୍ୱାରା ସଞ୍ଚାଳିତ ହେଉଛି, ବିଶ୍ୱକୁ ବଞ୍ଚାଇ ରଖୁଛି। ତା ଭିତରେ ଗୋଟେ ଅଛି ଜୀବନୀ ଶକ୍ତି ସଞ୍ଚାରକ, ପ୍ରାଣଶକ୍ତି ସଞ୍ଚାରକ, ଆମ ଦେହରେ ଯେଉଁ ପ୍ରାଣଶକ୍ତି ବା ଜୀବନ ଶକ୍ତି ଏଇଟା ସୂର୍ଯ୍ୟଠୁ ମିଳୁଛି, ସେଇଥିରେ ଏଇଟା ମିଶେ, ଆତ୍ମାଟା ସେଇଥିରେ ମିଶେ, ସେଇଥିରେ ମିଶିକିରି ସୂର୍ଯ୍ୟକିରଣରୁ ଚନ୍ଦ୍ରକିରଣକୁ ଆସେ, ଚନ୍ଦ୍ରକିରଣରେ ଅମୃତତ୍ଵ ପ୍ରାପ୍ତ ହୁଏ, ତା ଦେହରୁ ଶିଶିର ହୁଏ, କାକର ଯେଉଁ ପାହାଞ୍ଚରୁ ପଡ଼ୁଛି କୁହୁଡ଼ି ଭଳିଆ, କୁହୁଡ଼ି ତ ନୁହଁ, କାକର, କାକରକୁ ଆସେ, କାକରରେ ଭୂମିକି ଆସେ, ଭୂମିରୁ ଗଛକୁ ଯାଏ, ଗଛରୁ ଫଳ ମୂଳ ଶାଗ ଇତ୍ୟାଦିରେ ବାପ ଦେହକୁ ଯାଏ, ଖାଦ୍ୟ ରୂପରେ ବାପ ଦେହରୁ ମା ଦେହକୁ ଯାଏ, ମା ଦେହରୁ ଜନ୍ମ ହେଇଯାଏ ଆଉ, ଏଇଟା ତ ବାଟ ଆଉ, ଏଇଟା ବାଟ ନା ଆଉ। ସୂର୍ଯ୍ୟରଶ୍ମିରେ ଯେମିତି ସେ ମିଶୁଛି, ସୂର୍ଯ୍ୟରଶ୍ମିରେ ଯେମିତି ମିଶୁଛି ସେମିତିକା ଯେଉଁ ଆମେ ସ୍ୱର୍ଗଦ୍ୱାରରେ ଜାଳିଦେଲେ ସେ ଅଗ୍ନିର ରଶ୍ମିରେ ମିଶେ, ଅଗ୍ନିର ରଶ୍ମିରେ ମିଶିଲାଠୁ ଅଗ୍ନିର ରଶ୍ମି ସହିତ ମିଶି ଦିବସକୁ ଯାଏ, ରାତିରେ ସେଇଟା କ୍ରିୟା କରିବନି, ସୂର୍ଯ୍ୟକିରଣ ଯେମିତି ପଡ଼ିବ ଦିବସ ହବ, ଦିବସକୁ ଯାଏ, ଅଗ୍ନିରୁ ଆଲୋକ, ଆଲୋକରୁ ଦିବସ, ଦିବସରୁ ଶୁକ୍ଳପକ୍ଷ, ଶୁକ୍ଳପକ୍ଷରୁ ଉତ୍ତରାୟଣ, ଉତ୍ତରାୟଣରୁ ଆଦିତ୍ୟ, ଆଦିତ୍ୟରୁ ଚନ୍ଦ୍ରମସ, ଚନ୍ଦ୍ରମସ ପାର ହେଲା ପରେ ଇ ଚନ୍ଦ୍ରମା ନୁହଁ, ଚନ୍ଦ୍ରମସ ବୋଲି ୟାର ଆଉ ଗୋଟେ ତେଜ ଅଛି, ସେଟା ସୂର୍ଯ୍ୟଠୁ ଉର୍ଦ୍ଧ୍ୱରେ ରହୁଛି, ସେ ଚନ୍ଦ୍ରମସ, ଚନ୍ଦ୍ରମସଠୁ ଆଉ ଜୀବାତ୍ମା ଯାଇପାରେନି। ଚନ୍ଦ୍ରମସଠୁ କଣ ହୁଏ ନା ଜଣେ ଅମାନବ ଆସନ୍ତି, ଏଟା ଉପନିଷଦରେ ବେଦରେ ସବୁଠି ଲେଖା ହେଇଛି ଅମାନବ, ଅମାନବ କହିଲେ ଖାଲି ଅମାନବ କହିଦେଇ ପଡ଼ିଛନ୍ତି, ବେଦରେ ମଧ୍ୟ ଅମାନବ ଶବ୍ଦ ଅଛି, ଉପନିଷଦରେ ଅମାନବ ଶବ୍ଦ ଅଛି, ଭାଗବତରେ ଅମାନବ ଶବ୍ଦ ଅଛି, ଗୀତାରେ ତ ଏତେ ଡିଟେଲ କୁହା ହେଇନି, ଗୋଟେ ଶ୍ଳୋକରେ କୁହା ହେଇଛି ତେଣୁ ଅମାନବ, ଅମାନବ କହିଲେ ମୁଁ ଭାବୁଛି ମୋର ଯାହା ଏଇଟା ମୋର ବ୍ୟକ୍ତିଗତ ଚିନ୍ତା, ମୁଁ ତ କିଛି ବୁଝି ହଉନି କି ପଚାରି ହଉନି ଜାଣି ହଉନି, ମନୁଙ୍କଠୁ ସବୁ ଜାତ ହେଲେ ସେଗୁଡ଼ାକୁ ହିଁ ସାତ ନମ୍ବର ମାନବ ବୋଲି କହୁଛନ୍ତି, ସ୍ୱୟଂଭୁବ ମନୁ ସତରୂପା, ତା ପୂର୍ବରୁ ଯେଉଁଗୁଡ଼ାକ ଜାତ ହୋଇଥିଲେ ତଜାତୀୟ ଜୀବଗୁଡ଼ାକ ଅମାନବ, କ'ଣ ବୁଝିପାରିଲେ ନା, ତା ପୂର୍ବରୁ ଗୋଟେ ଜାତ ହେଇନାହାନ୍ତି କି? ଚତୁସନ, ଅର୍ଚ୍ଚ, ଅଙ୍ଗିରା ପ୍ରଭୃତି, ଆଉ ଏ କର୍ଦ୍ଦମ ପ୍ରଭୃତି, ଧର୍ମ, ଏମିତି କେତେ ପ୍ରଜାପତି, ଏମିତି କେତେ ଜାତ, କିଏ ଛାଇରୁ, କିଏ ବକ୍ଷରୁ, କିଏ ପୃଷ୍ଠରୁ,
ବିଭିନ୍ନ ଅଙ୍ଗରୁ ବ୍ରହ୍ମାଙ୍କର ସବୁ ଜାତ ହୋଇଛନ୍ତି କେତେ ଗୁଡ଼େ, ସେମାନଙ୍କ ଭିତରୁ କିଏ ଜଣେ ଆସି ନଉଥିବ? ଜୀବାତଣ୍ଡକୁ ଚନ୍ଦ୍ରମସରୁ ତାଙ୍କ ଉପରେ ଦାୟିତ୍ୱ ଥିବ, ଯିଏ ଏଇ ବାଟରେ ଆସିବ ଅର୍ଚ୍ଚି ମାର୍ଗରେ ଦେବଯାନ ପଥରେ ଯେଉଁ ଜୀବ ଆସିବ ମର୍ତ୍ତରୁ, ତମର ଡ୍ୟୁଟି ରହିଲା ତମେ ତାକୁ ସେଠୁ ଆଣିବ, ସେଇଠୁ ଆଉ ଜୀବ ନିଜେ ଯାଇପାରିବନି, ଚନ୍ଦ୍ରମସ ବନ୍ଧ ପଳେଇବ, ଆଦିତ୍ୟ ପାର ହେଇକିରି ଚନ୍ଦ୍ରମସକୁ ପଳେଇବ, ଆଦିତ୍ୟକୁ ପାର ହେଇ ଚନ୍ଦ୍ରମସକୁ ଗଲା ପରେ ଚନ୍ଦ୍ରମସଠୁ ସେ ଅମାନବ ଆସିକିରି ତାକୁ ନେଇକିରି ଯିବେ, ନେଇକିରି ଯିବେ, ଏହାକୁ ନେଇକିରି ଯିବେ କୁଠା ବନ୍ଧ ବ୍ରହ୍ମଲୋକ ପର୍ଯ୍ୟନ୍ତ, ତାକୁ ନେଇକିରି ଯିବେ ବ୍ରହ୍ମଲୋକ ପର୍ଯ୍ୟନ୍ତ, ବ୍ରହ୍ମଲୋକ ଠେଇ ସେ ରହିଲା ଦଳଙ୍କ ସାଥିରେ ରହିଲା, ବୁଝିପାରିଲେ ନା? ଇ ଭିତରେ କର୍ମାନୁସାରେ କାହାକୁ ମହଲୋକରେ ଛାଡ଼ିଦେବେ, କାହାକୁ ତପଲୋକରେ ଛାଡ଼ିଦେବେ, ସେ ଅମାନବ ଛାଡ଼ିଦେଇକିରି ପଳେଇବେ, କାହାକୁ ଜନଲୋକରେ ଛାଡ଼ିଦେବେ, କାହାକୁ କହିଲେ ବ୍ରହ୍ମଲୋକକୁ ନେବେ, ଏ ଚାରିଟା ଯାକ ବ୍ରହ୍ମଲୋକର ତଳ ମହଲା ବୋଲି ଧରନ୍ତୁ, ବ୍ରହ୍ମଲୋକ ଭିତରେ ଚାରିଟା ଯାକ ଯାଉଛି, ମହଲୋକ ତପଲୋକ ଜନଲୋକ ବ୍ରହ୍ମଲୋକ, ଏ ଚାରିଟା ଯାକ ଲୋକ ସେ ବ୍ରହ୍ମଲୋକର ହିଁ ତଳ ମହଲା ମଝି ମହଲା ବୋଲି ଧରନ୍ତୁ, ଏ ସବୁଗୁଡ଼ାକ ବ୍ରହ୍ମଲୋକ କୁହାଯାଉଛି, ଇଏ ଚାରିଟା ଭିତରୁ ତାର କର୍ମାନୁସାରେ ଗୋଟିଏ ହେଲେ ରହିଲା, ଯେଉଁମାନେ ଅତି ଉଚ୍ଚକୋଟୀର କର୍ମା ସେମାନେ ବ୍ରହ୍ମଲୋକକୁ ପଳେଇଲେ, ବ୍ରହ୍ମା ଚତୁଷଣ ଚତୁଷଣ ପ୍ରଭୃତି ତ ଜନଲୋକରେ ବେଶୀ ସମୟ ରହନ୍ତି, ଏ ଚାରିଟା ଲୋକରେ ତାଙ୍କର ସବୁବେଳେ ଗତାଗତି, ମହଲୋକକୁ ଟିକେ କମ୍ ଆସୁଥିବେ, ଉପରତନି ମହଲାରେ ପ୍ରାୟ ଗତାଗତି ବ୍ରହ୍ମଲୋକବାସୀଙ୍କର, ତ ସେଇଠି ସେ ରହନ୍ତି, ସେଇଠି ସେ ରହିବେ ଦୁଇ ପରାର୍ଦ୍ଧ କାଳ, ଦୁଇ ପରାର୍ଦ୍ଧ କାଳ କହିଲେ ଦୁଇ ପରାର୍ଦ୍ଧ ଶବ୍ଦର ଅର୍ଥ କ'ଣ? ବ୍ରହ୍ମାଙ୍କ ଆୟୁଷ, ଦୁଇ ପରାର୍ଦ୍ଧ ଶବ୍ଦ କହିଲେ ବୁଝିଯିବାକୁ ହେଉଛି ବ୍ରହ୍ମାଙ୍କର ଜୀବନ କାଳ, ଯେତେଦିନ ବ୍ରହ୍ମା ବଞ୍ଚିବେ ସେ ଦୁଇ ପରାର୍ଦ୍ଧ ଅନ୍ତେ, ଯେତେବେଳେ ପରମ ପୁରୁଷ ନିଦ୍ରା ଯିବାକୁ ଚାହିଁବେ, କୋଉଠି? ଅନନ୍ତ ଶୟନରେ, ଅନନ୍ତ ଶୟନରେ ସେ ଶୋଇଛନ୍ତି ତ, ଯେମିତି ନିଦ୍ରା ଯିବାକୁ ଚାହିଁବେ, ତାଙ୍କ ଇଚ୍ଛା ହେଲା କ୍ଷଣି ନିଦ୍ରା ଯିବା ପାଇଁ, ତାଙ୍କୁ ନିଦ ଆସିଲା କ୍ଷଣି, ଏଇ ଯେଉଁ ବ୍ରହ୍ମଲୋକବାସୀ ତପଲୋକ ଜନଲୋକଠୁ ବାସିକରି ଚାରିଟାକ ଲୋକବାସୀ, ଏମାନେ ସବୁଗୁଡ଼ାକ କିଏ କାହା ଭିତରେ ପଶିବେ? ଯିଏ ଯାହାଠୁ ବାହାରିଛନ୍ତି, ଯିଏ ଯାହାଠୁ ବାହାରିଛନ୍ତି ସେ ତା ଭିତରେ ପଶିବେ, ପ୍ରବେଶ କରିଯିବେ, ବିଲୀନ ହୋଇଯିବେ, ଏମିତି ସବୁଗୁଡ଼ାକ ବ୍ରହ୍ମାଙ୍କ ଭିତରେ ପଶିଯିବ, ବ୍ରହ୍ମାଙ୍କ ଦେହ ଭିତରେ ସବୁ ପଶିଗଲା, ବ୍ରହ୍ମା ପଦ୍ମ ଉପରେ ବସି ପଡ଼ିବେ, ସେ ତ ପଦ୍ମ ଉପରେ ଅଛନ୍ତି, ସେଭଳି ପଦ୍ମଟି ମୁଦି ହେଇଯିବ, ଯେମିତି ସନ୍ଧ୍ୟା ହେଇଗଲା ତ, ପଦ୍ମଟି ମୁଦି ହେଇଯିବ, ଏ ସବୁଗୁଡ଼ାକ ବ୍ରହ୍ମାଙ୍କ ଭିତରେ ଅଛି, ଏ ସବୁଗୁଡ଼ାକ ଯେଉଁ ଲୋକ ଯାଇଥିଲା ଇଏ ମଧ୍ୟ ସେ ବ୍ରହ୍ମାଙ୍କ ଦୁଇ ପରାର୍ଦ୍ଧ ପରେ ସେ ମଧ୍ୟ ବ୍ରହ୍ମାଙ୍କ ଭିତରେ ପ୍ରବେଶ କଲା, ସେ ପଦ୍ମ ଉପରକୁ ଯେମିତି ବ୍ରହ୍ମା ଗଲେ ସେ ପଦ୍ମ ବନ୍ଧ ହେଇଗଲା, ସେ ପଦ୍ମଟି ବନ୍ଧ ହେଲେ ସେ ପଦ୍ମଟା ଯେଉଁ ଉପରକୁ ଉଠିକି ରହିଥିଲା ସେଟା ଧୀରେ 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 ଭଗବାନଙ୍କ ପେଟରେ ପଶିଗଲା, ନାହିଁରୁ ବାହାରି ଥିଲା ତ, ସେଟା ପୋଚିଆ ହେବନି ସେ ପଦ୍ମ ଫୁଲଟା, ନିତ୍ୟ ପଦାର୍ଥ ତ, ଚିନ୍ମୟ ପଦାର୍ଥ, ଯା ପଦ୍ମଟା ଚିନ୍ମୟ ନାହିଁ କି, କାଠୁ ବାହାରିଛି, ଚିନ୍ମୟ ପଙ୍କରୁ ବାହାରିଛି ତ, ସେ ଆଉ ଥରେ ଗର୍ଭ ଭିତରେ ପଶିଗଲା, ଗର୍ଭ ଭିତରେ ପଶିଗଲେ ଏତିକି ବେଳକୁ ତାଙ୍କ ଆଖି ଟିକେ ଯେଉଁ ପଡ଼ିଯାଉଥିଲା ଘୁଙ୍ଗୁଡ଼ି ମାରିବାକୁ ସେ ଆରମ୍ଭ କଲେ, ଯେ ଗାଢ ନିଦ୍ରା ସେ ପଳେଇଲେ ପଳେଇଲା କେତେ କାଳ, ଆଉ କେତେ କାଳ ପଳେଇଲା ଯେ ତାର ଠିକ ଠିକଣା ନାହିଁ, ଯୋଗ ନିଦ୍ରା ଆଉ ଯେ ଜଗନ୍ନାଥ ଆମର ଶୋଉଛନ୍ତି ରାତିରେ ଯୋଗ ନିଦ୍ରାଙ୍କୁ ଆଣିକିରି ଇତ୍ୟାଦି କଥା, ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ତାହେଲେ ଯେଉଁ ଲୋକ ଅର୍ଚ୍ଚି ମାର୍ଗରେ ଗଲା ବ୍ରହ୍ମଲୋକରେ ଦ୍ୱିପରାର୍ଦ୍ଧ କାଳ ଅପେକ୍ଷା କରି ତାପରେ ବ୍ରହ୍ମାଙ୍କ ଦେହରେ ପ୍ରବେଶ କରି ପଦ୍ମଗର୍ଭ ହେଇ ଭଗବାନଙ୍କୁ ବ୍ରହ୍ମ ପ୍ରାପ୍ତି ହେଲା, ବୁଝିପାରିଲେ ନା? ଇ ବାଟରେ ଯାଏ ସିଧାସଳଖ ମିଶିବନି, ସମୟ ହେଇଗଲା ଆଜି, ଧୂମମାର୍ଗଟା ଆଉ କହିହେଲାନି, କାଲିକି ଧୂମମାର୍ଗଟାକୁ ଆଲୋଚନା କରିବା, ଗୋଟେ ଜାଣିଥାନ୍ତୁ କେମିତି ଆମର ସେଗୁଡ଼ାକ ସବୁ ମୁନି ଋଷିମାନଙ୍କର ଗଭୀର ବୁଦ୍ଧି ପ୍ରସୂତ ତ୍ରିକାଳ ସତ୍ୟ ଜିନିଷ, ଏଇଟା ଆଲୋଚନା କରିଥିଲେ ଧୂମମାର୍ଗଟା, ଏଇଟା ମିଶି ଯାଇଥାନ୍ତା କିଛି, କାଲି ଏଇଟାକୁ ଆଉ ଟିକେ ଛୁଇଁ ନେଇକିରି ଅର୍ଚ୍ଚି ମାର୍ଗ କଥା ଏଇଟା ବତେଇକିରି କହୁଛନ୍ତି କପିଳ ମହାଦେବ ହୁଁ ଦେଖି, ଧୂମମାର୍ଗ ଆଉ ଅର୍ଚ୍ଚି ମାର୍ଗ କଥା।